ଜୟ ଜଗନ୍ନାଥ। ରଜ ପାଖେଇ ଆସିଲାଣି, ପିଠାପଣାରେ ଘର ମହକିବ। ପିଠାପଣା ସାଙ୍ଗରେ ଏଇ ବର୍ଷା ପାଗକୁ ସନ୍ଧ୍ୟାବେଳିଆ ଚା ସହିତ ନିମିକିର ମଜା ଜମିଯିବ। ଆସନ୍ତୁ ନା, ଆଜି ମୋ ସହ ନିମିକି ତିଆରି ଶିଖିବା। ନିମିକି ପାଇଁ ଗୋଟେ ଗିନା ମଇଦା ମୁଁ ନେଇଛି। ସେଥିରେ ଆମର ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପରେ ସେଥିରେ ଆମେ 2 ଚାମଚ କଳା ଜିରା ପକାଇବା, ଯାହା ନିମିକିର ସ୍ୱାଦକୁ ଆହୁରି ସୁନ୍ଦର ଭାବରେ ବଢ଼େଇବ। ଏହାପରେ ସେଥିରେ 1 ଚାମଚ ଜୁଆଣି ପକାଇବେ। ଜୁଆଣିକି ଏଇଭଳି ହାତରେ ଟିକେ ଦଳିଦେବେ, ତାର ପକାଇଲେ ତାର ବାସ୍ନାଟା ଠିକ୍ ଭାବରେ ବାହାରିବ। ଏବେ ସେଥିରେ ଆମେ ପ୍ରାୟ 6 ଚାମଚ ଘିଅ ପକାଇବା। ଘିଅକୁ ଆମେ ତରଳେଇକି ପକାଇବା, କାରଣ ଘିଅ ଆମର ଖାସ୍ତା ପାଇଁ ଦରକାର ହେବ। ଏବେ ଆମର ମଇଦା ଆଉ ଘିଅକୁ ଭଲ ଭାବରେ ଚକଟି ଦେବା, ଯେମିତିକି ମଇଦାରେ ଘିଅ ଭଲ ଭାବରେ ବ୍ଲେଣ୍ଡ ହୋଇଯିବ। 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏଇଭଳି ଆମେ ମିଶାଇ ଚାଲିବା। ଦେଖନ୍ତୁ, ଯେମିତି ମିଶି ସାରିବା ପରେ ଏହାକୁ ମୁଠା କରିଲେ ଏଇଭଳି ବାନ୍ଧି ହେଇଯାଉଥିବ। ଦେଖନ୍ତୁ, ଏବେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ ଦଳିବା, ଯେପରି ଡୋଟି ଟିକେ ହାର୍ଡ଼ ରହିବ। ଦେଖନ୍ତୁ, ଡୋଟି ଏଇଭଳି ହେଇଥିବ। ଏହା ବେଶୀ ନରମ ହେଇନଥିବ କି ବେଶୀ ହାର୍ଡ଼ ହେଇନଥିବ। ଦେଖନ୍ତୁ, ଏଇଭଳି ହିଁ ହେଇଥିବ। ଏବେ ଆମେ ୟାକୁ 15 ମିନିଟ୍ ଯାଏ ଘୋଡ଼େଇକି ରଖିଦେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ଡୋର କଣ୍ଡିସନ୍ କ'ଣ ଅଛି। ଦେଖନ୍ତୁ, do କେତେ ସଫ୍ଟ ହେଇଯାଇଛି। ଏବେ ଡୋକୁ ନେଇ ଛୋଟ ଛୋଟ ଗୁଳା କରିଦେବା ଆମେ। କିଛି ମଇଦା ଦେଇ ୟାକୁ ଆମେ ଏବେ ବେଲିବା। ବେଲିବା ପରେ ୟାର ଥିକନେସ୍ ଦେଖନ୍ତୁ, ଏତିକି ରହୁଥିବ, ବେଶୀ ମୋଟା ନାହିଁ କିମ୍ବା ବେଶୀ ପତଳା ନାହିଁ। ଏବେ ଆପଣ ନିଜ ପସନ୍ଦ ଅନୁଯାୟୀ ସେପ୍ ଦେଇପାରିବେ ୟାକୁ। ମୁଁ ୟାକୁ ଏମିତି ସେପ୍ ଦେଇଛି, ଆପଣ ତାକୁ ଯେକୌଣସି ସେପ୍ରେ କାଟିପାରିବେ। ଗ୍ୟାସ୍ରେ ଏବେ ତେଲ କଡ଼େଇ ବସେଇଦେବା। ତେଲ ଅଳ୍ପ ଗରମ ହେଇଗଲେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ନିମକି ଗୁଡ଼ିକୁ ଛାଣିବାକୁ ପକାଇଦେବା। ନିମକି ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବା। ନିମକି ଗୁଡ଼ିକୁ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏହାକୁ ଛାଣିକି ବାହାର କରିଦେବା। ନିମକିର କ୍ରିସ୍ପିନେସ୍ ଦେଖନ୍ତୁ ଏବେ। ଫାଇନାଲି ନିମକି ଏବେ ଆମର ଖାଇବା ପାଇଁ ରେଡ଼ି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଆଣ୍ଡ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।